ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ଟୁଇଷ୍ଟ ବାଲା ଧମାକଦାର ଏପିସୋଡ଼। ଜେଜେବାପା କହିବେ, କାମିନୀ, ଲକ୍ଷେ ଟଙ୍କା ହଜିଲା ଭଳିଆ ମୁହଁଟାକୁ ଏମିତି କାହିଁକି କରିଛ? ଏତେ ଦିନ ପରେ ମୁଁ ଘରକୁ ଫେରୁଛି, ଭଲ ମନ୍ଦ ବିଷୟରେ କଥା ହେବ। କାମିନୀ କହିବେ, କହିଥାନ୍ତି, ହେଲେ ତୁମେ ଏ ଘରକୁ ଏ କାଳକୁ ଧରିକି କାହିଁକି ଆସିଛ? ତାପରେ ଜେଜେବାପା କହିବେ, କାମିନୀ, ଫୁଲ ଯେମିତି ଫୁଲକୁଣ୍ଡରେ ରହିଲେ ତା ଇଜ୍ଜତ ବଢ଼େ, ଘରର ଇଜ୍ଜତ ଯଦି ଘରେ ରହେ ତାର ଶୋଭା ବଢ଼େ। ତାପରେ କାମିନୀ କହିବେ, ତା ପାଇଁ ଏ ଘରର ମାନ ସମ୍ମାନ ବଢ଼ୁନି, ବରଂ ସେ ଘରର ମାନ ସମ୍ମାନ ଇଜ୍ଜତକୁ ତଳକୁ ପକେଇଛି। ତମେ ଜାଣିଛ ସେ ରାମକୁ କିଡ଼ନାପ୍। କାମିନୀ ପାଟିରୁ କଥା ନ ସରୁଣୁ ଜେଜେବାପା କୁହନ୍ତି, ରହିଯାଅ, ମୁଁ ବୁଝିପାରୁନି କାମିନୀ, କାହିଁକି ତୁମେ ସତଟାକୁ ଦେଖିପାରୁନ? କାହିଁକି ଚିକିମାକୁ ବାରମ୍ବାର ଦୋଷ ଦେଉଛ? ରାମକୁ ଚିକି ବୋହୂମା ବଞ୍ଚେଇକି ଆଣିଛନ୍ତି, ତମର ନାତୁଣୀ ନୁହେଁ। ଆରେ, ଇଏ ଘର ପାଇଁ, ଘରର ଖୁସି ପାଇଁ ନିଜର ଜୀବନ ଦେବା ପାଇଁ ପଛଉନି, ତାକୁ ତୁମେ କାଳ ବୋଲି କହୁଛ? ଏଟା କି ପ୍ରକାର ବିଚାର କାମିନୀ? କି ପ୍ରକାର ବିଚାର ଇଏ? ତାପରେ ରୁହି ମଝିରେ କୁହନ୍ତି, ଅଜା ପ୍ଲିଜ୍, I no କି ମୋତେ ଲାଇକ୍ କରନି, ବଟ୍ that is no mean ମୋତେ ଏମିତି ବାରମ୍ବାର କହିବ। ତାପରେ ଜେଜେବାପା କୁହନ୍ତି, ଆରେ ମୋତେ ଧନ୍ୟବାଦ ଦେ ଯେ ଏଯାଏଁ ଖାଲି କହୁଛି, ଏଯାଏଁ କିଛି କରିନି। କାମିନୀ, ତୁମେ ମାନ କି ନ ମାନ, ମୁଁ ସିଓର ହେଇକି କହୁଛି, ଏ ଘରେ ଯାହା ବି ଘଟୁଛି ତା ପଛରେ ଏଇ ମିଛେଇର ହାତ ଅଛି, କେବଳ ଏହାର ହିଁ ହାତ ଅଛି। ବାସ୍ ଖୁସି ହେଇଯା, କାହିଁକି ନା ତୋ ବିରୁଦ୍ଧରେ ଏଯାଏଁ କିଛି ପ୍ରମାଣ ମିଳିନି। ବହୁତ ଜଲ୍ଦି ତୋର ଏ ନାଟକକୁ ଶେଷ କରିବି। ହଁ ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଟୁଇଷ୍ଟ ବାଲା ଧମାକାଦାର ଏପିସୋଡ଼ ଦେଖିବାକୁ କେବେ ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।